ପ୍ଲସ୍ ଥ୍ରୀ ସେକେଣ୍ଡ ସେମିଷ୍ଟର ପଲିଟିକାଲ୍ ସାଇନ୍ସନ୍ ସ୍କୋର୍ ପର୍ ଫୋର୍ ୟୁନିଟ୍ ୱାନ୍ ପ୍ରଥମ ଧ୍ୟାୟ ରହିଛି ରାଜନୈତିକ ଦଳ ଦଳୀୟ ବ୍ୟବସ୍ଥା ଆଜି ଆମେ ଏହି ଭିଡ଼ିଓରେ ପନ୍ଦରଟି ଦୁଇ ନମ୍ବର ବିଶିଷ୍ଟ ପ୍ରଶ୍ନ ଦୃଢ଼ ଆଲୋଚନା କରିବା ପ୍ରଥମ ରହିଛି ରାଜନୈତିକ ଦଳର ଅର୍ଥ କ'ଣ ଉତ୍ତର ସମ ରାଜନୈତିକ ଦୃଷ୍ଟିକୋଣ ସମ୍ପନ୍ନ ସଂଗଠିତ ଜନସମଷ୍ଟି ଜନମତ ଆହରଣ ପୂର୍ବକ ନିର୍ବାଚନ ପ୍ରକ୍ରିୟାରେ ଅଂଶଗ୍ରହଣ କରି ରାଷ୍ଟ୍ର କ୍ଷମତା ହାସଲ କରିବା ପାଇଁ ପ୍ରୟାସ କରନ୍ତି ଏହାକୁ ରାଜନୈତିକ ଦଳ କୁହାଯାଏ ଏକ ନିର୍ଦ୍ଦିଷ୍ଟ ଆଦର୍ଶ ଓ ନୀତି ବହନ କରି ସାମ୍ବିଧାନିକ ଉପାୟରେ ସରକାର ଗଠନରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରୁଥିବା ଜନସମସ୍ଟିକୁ ରାଜନୈତିକ ଦଳ କୁହାଯାଏ ଦୁଇ ନମ୍ବର ରହିଛି ଏକଦଳୀୟ ବ୍ୟବସ୍ଥା କ'ଣ ଉତ୍ତର ଯେଉଁ ରାଷ୍ଟ୍ରରେ ଗୋଟିଏ ମାତ୍ର ରାଜନୈତିକ ଦଳ ରାଜନୈତିକ ବ୍ୟବସ୍ଥାରେ ସକ୍ରିୟ ଅଂଶ ଗ୍ରହଣ କରିଥାଏ ଏହାକୁ ଏକଦଳୀୟ ବ୍ୟବସ୍ଥା ଏକଦଳୀୟ ବ୍ୟବସ୍ଥା ଥିବା ରାଷ୍ଟ୍ର କୁହାଯାଏ ଏକଦଳୀୟ ବ୍ୟବସ୍ଥାରେ ବ୍ୟକ୍ତିତ୍ୱ ଆଧାରରେ ମତଦାନ କରାଯାଇଥାଏ ଦଳମତ ଅନୁସାରେ ନୁହେଁ ବିଶେଷତଃ ଚୀନ ରୁଷ କ୍ୟୁବା ଆଦି ସାମ୍ୟବାଦୀ ରାଷ୍ଟ୍ରମାନଙ୍କରେ ଏକଦଳୀୟ ବ୍ୟବସ୍ଥା ପ୍ରଚଳିତ ଅଛି ତିନି ନମ୍ବର ରହିଛି ଦୁଇ ଦଳୀୟ ବ୍ୟବସ୍ଥା କ'ଣ ଉତ୍ତର ଯେଉଁ ରାଷ୍ଟ୍ରରେ ଦୁଇଟି ରାଜନୈତିକ ଦଳ ରାଜନୈତିକ ବ୍ୟବସ୍ଥାରେ ସକ୍ରିୟ ଅଂଶଗ୍ରହଣ କରି ଜନମତ ଆହରଣପୂର୍ବକ ସରକାର ଗଠନରେ ମୁଖ୍ୟ ଭୂମିକା ଗ୍ରହଣ କରନ୍ତି ତାହାକୁ ଦୁଇ ଦଳୀୟ ବ୍ୟବସ୍ଥା ଦୁଇ ଦଳୀୟ ବ୍ୟବସ୍ଥା ଥିବା ରାଷ୍ଟ୍ର କୁହାଯାଏ ଯଥା ଯୁକ୍ତରାଷ୍ଟ୍ର ଆମେରିକା ଏବଂ ଇଂଲଣ୍ଡ जथा जुक्तराष्ट्र एवं इंग्लैंड चार नंबर रिजी हो बहुदळ अवस्था कण उत्तर जो राष्ट्र दुई रु अधिक राजनैतिक दल निर्वाचन प्रक्रियेत अंशग्रहण अंशग्रहण करू बहुदळ अवस्था थोडा राष्ट्र कह कुहाये विशेषकरी गोटी दल सरकार गठन कडे किंवा मिलित सरकार गठन प्रक्रिया एट... पांच नंबर रिची हो भारतीय व्यवस्था वैशिष्ट्य उत्तर भारत एक बहुदळ व्यवस्था थोडा राष्ट्र ए आंतरिकतावाद সা্প্রদায়িক দল জাতিভিত্তিক দল মান প্রভাব দেখা দলীয় কদল একদলীয় আধিপত্য দলবদল দলবিভাজন এবং ব্যক্তিত্বর প্রভাব বিশেষভাবে পরিলক্ষিত হয়ে ছ নম্বর হয়েছে জাতীয় স্তর দল কহলে কম বুঝ উত্তর যেনৈতিক দল দেশের সমস্ত ভাগে রাজনৈতিক প্রক্রিয়া অংশগ্রহণ করে এবং অন্যান্য চারোটি রাজ্যের নির্বাচন শতকটা ছ প্রত ভোট পাই জাতীয়তর দল কুযায় বর্তমান জাতীয় কংগ্রেস ଭାରତୀୟ ଜନତା ଦଳ କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆ ବହୁଜନ ସମାଜ ପାର୍ଟି ରାଷ୍ଟ୍ରବାଦୀ କଂଗ୍ରେସ ଦଳ ଭାରତରେ ଜାତୀୟ ସ୍ତର ଦଳର ମର୍ଯ୍ୟାଦା ପାଇଥାନ୍ତି ସାତ ନମ୍ବର ରହିଛି ଆଞ୍ଚଳିକ ଦଳ କାହା କୁହାଯାଏ ଉତ୍ତର କୌଣସି ନିର୍ଦ୍ଦିଷ୍ଟ ଅଞ୍ଚଳର ସଂସ୍କୃତି ସମସ୍ୟା ଓ ଆଞ୍ଚଳିକତାକୁ ନେଇ ଗଢ଼ି ଉଠିଥିବା ରାଜନୈତିକ ଦଳକୁ ଆଞ୍ଚଳିକ ଦଳ କୁହାଯାଏ ସମ୍ପୃକ୍ତ ରାଜନୈତିକ ଦଳ ସେହି ନିର୍ଦ୍ଦିଷ୍ଟ ଅଞ୍ଚଳ ମଧ୍ୟରେ ସୀମିତ ରହି ନିର୍ବାଚନ ପ୍ରକ୍ରିୟାରେ ଅଂଶଗ୍ରହଣ କରିଥାଏ ଅକାଳୀ ଦଳ ବିଜେଡ଼ି ଡିଏମ୍କେ ଟିଡି ପି ଆସାମ ଗଣପରିଷଦ ଇତ୍ୟାଦି ଆଞ୍ଚଳିକ ଦଳ ଭାରତୀୟ ରାଜନୀତିରେ ସକ୍ରିୟ ଅଟନ୍ତି ଆଠ ନମ୍ବର ରହିଛି ମିଳିତ ସରକାର ବ୍ୟବସ୍ଥା କ'ଣ ଉତ୍ତର ଯେତେବେଳେ ନିର୍ବାଚନରେ କୌଣସି ରାଜନୈତିକ ଦଳ କୌଣସି ରାଜନୈତିକ ଦଳ ସଂଖ୍ୟାଗରିଷ୍ଠତା ହାସଲ କରିପାରନ୍ତି ନାହିଁ ଏବଂ ଦୁଇରୁ ଅଧିକ ଦଳଙ୍କ ସମର୍ଥନରେ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେଇ ମିଳିତ ଭାବରେ ସରକାର ଗଠନ କରନ୍ତି ତାହାକୁ ମିଳିତ ସରକାର କହନ୍ତି ବିଶେଷ କରି ଭାରତବର୍ଷରେ ଏହି ବ୍ୟବସ୍ଥା ଅଧିକାଂଶ ସମୟରେ ଦେଖିବାକୁ ମିଳେ ନଅ ନମ୍ବର ହେଇଛି ଦଳବଦଳ ଆଇନ କ'ଣ ଉତ୍ତର ନିର୍ବାଚନରେ ଜଣେ ପ୍ରତିନିଧି ଏକ ନିର୍ଦ୍ଦିଷ୍ଟ ଦଳର ସ୍ୱୀକୃତିରେ ପ୍ରତିଦ୍ୱନ୍ଦ୍ୱିତା କରି ବିଜୟୀ ହେବା ପରେ ନିଜର ସଂକୀର୍ଣ୍ଣ ସ୍ୱାର୍ଥ ପାଇଁ ଅନ୍ୟ ଏକ ଦଳକୁ ଚାଲିଯିବା ବା ଦଳ ପରିବର୍ତ୍ତନ କରିବାକୁ ଦଳବଦଳ ନୀତି କୁହାଯାଏ ଉଣେଇଶହ ପଞ୍ଚାଅଶୀ ମସିହା ବାଉନତମ ସମ୍ବିଧାନ ସଂଶୋଧନ ଦ୍ୱାରା ଦଳବଦଳ ନିରୋଧ ଆଇନ ପ୍ରଣୟନ ହୋଇଥିଲା ଯାହାଫଳରେ ସମ୍ପୃକ୍ତ କାର୍ଯ୍ୟରେ ଜଡ଼ିତ ନିର୍ବାଚନ ନିର୍ବାଚିତ ପ୍ରତିନିଧିଙ୍କ ପ୍ରତିନିଧିତ୍ୱକୁ ରଦ୍ଦ କରାଯାଇପାରେ ଦଶ ନମ୍ବର ହେଇଛି ମେଣ୍ଟ ରାଜନୀତି କ'ଣ ଉତ୍ତର ସମହାପନ୍ନ ସହଯୋଗୀ ରାଜନୈତିକ ଦଳମାନଙ୍କ ମଧ୍ୟରେ ନିର୍ବାଚନ ପୂର୍ବବର୍ତ୍ତୀ ମେଣ୍ଟକୁ ମେଣ୍ଟ ରାଜନୀତି କୁହାଯାଏ ଭାରତରେ ଜାତି ଜାତୀୟ ଗଣତାନ୍ତ୍ରିକ ମେଣ୍ଟ ଏନ୍ ଡିଏମ୍ ଏବଂ ସମ୍ପୃକ୍ତ ପ୍ରଗତିଶୀଳ ମେଣ୍ଟ ୟୁ ପି ଏ ଏବଂ ଦୁଇଟି ମେଣ୍ଟ ଦେଖା ଏଗାର ନମ୍ବର ହେଇଛି ମିଳିତ ପ୍ରଗତିଶୀଳ ମେଣ୍ଟ ଉତ୍ତର ଜାତୀୟ କଂଗ୍ରେସ ଏବଂ ଏହାର ସହଯୋଗୀ ଦଳମାନଙ୍କୁ ନେଇ ଯେଉଁ ରାଜନୈତିକ ମେଣ୍ଟ ଗଠନ କରାଯାଇଛି ଏହାକୁ ମିଳିତ ପ୍ରଗତିଶୀଳ ମେଣ୍ଟ କୁହାଯାଏ ଏହି ମେଣ୍ଟ ଦୁଇ ହଜାର ଚାରି ମସିହାରେ କେନ୍ଦ୍ରରେ ସରକାର ସରକାର ଗଠନ କରିଥିଲା ବର୍ତ୍ତମାନ ଏହା ବିରୋଧୀ ଦଳର ଭୂମିକା ନିର୍ବାହ କରୁଅଛି ବାର ନମ୍ବର ରହିଛି ଜାତୀୟ ଗଣତାନ୍ତ୍ରିକ ମେଣ୍ଟ ଉତ୍ତର ଭାରତୀୟ ଜନତା ପାର୍ଟି ଏହାର ସହଯୋଗୀ ଦଳମାନଙ୍କୁ ନେଇ ଯେଉଁ ନିର୍ବାଚନ ମେଣ୍ଟ କରିଥିଲା ତାହାକୁ ଜାତୀୟ ଗଣତାନ୍ତ୍ରିକ ମେଣ୍ଟ କୁହାଯାଏ ଉଣେଇଶହ ଛୟାନବେ ମସିହାରେ ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱରେ ଏବଂ ଦୁଇହଜାର ଚଉଦ ମସିହାରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏନ୍ ଡିଏ ମେଣ୍ଟ ସରକାର ଗଠନ କରିବାରେ ସକ୍ଷମ ହୋଇଥିଲା ତେନ୍ ନମ୍ବର ରହିଛି ଏକଦଳୀୟ ପ୍ରାଧାନ୍ୟ ରାଜନୈତିକ ବ୍ୟବସ୍ଥା ଉତ୍ତର ଭାରତବର୍ଷ ଏକ ବହୁଦଳୀୟ ଅବସ୍ଥା ଥିବା ରାଷ୍ଟ୍ର ଏଠାରେ କେତେକ ଜାତୀୟ ସ୍ତରୀୟ ଜାତୀୟ ସ୍ତର ଦଳ ଆଞ୍ଚଳିକ ଦଳ ଏବଂ ଅନ୍ୟାନ୍ୟ ଦଳମାନଙ୍କର ନିର୍ବାଚନରେ ଅଂଶଗ୍ରହଣ କରିବାରେ ଦେଖାଯାଏ ସ୍ୱାଧୀନ ଭାରତର ପ୍ରଥମ ନିର୍ବାଚନ ପରଠାରୁ ଆଜି ପର୍ଯ୍ୟନ୍ତ ଅଧିକାଂଶ ସମୟ ଜାତୀୟ କଂଗ୍ରେସ କ୍ଷମତା ହାସଲ କରିବାରେ ସକ୍ଷମ ହୋଇଛି ସେଥିପାଇଁ ଭାରତୀୟ ରାଜନୀତିକୁ ଏକଦଳୀୟ ପ୍ରାଧାନ୍ୟ ଥିବା ରାଜନୀତି ବୋଲି କୁହାଯାଏ ଚଉଦ ନମ୍ବର ହେଇଛି ବାମପନ୍ଥୀ ରାଜନୈତିକ ଦଳ କାହାକୁ କୁହାଯାଏ ଉତ୍ତର ସାମ୍ୟବାଦୀ ବା କମ୍ୟୁନିଷ୍ଟ ଆଦର୍ଶ ଉପରେ ପ୍ରତିଷ୍ଠିତ ଦଳମାନଙ୍କୁ ବାମପନ୍ଥୀ ରାଜନୈତିକ ଦଳ କୁହାଯାଏ ଉଣେଇଶହ କୋଡ଼ିଏ ମସିହାରେ ଗଠିତ କମ୍ୟୁନିଷ୍ଟ ଦଳ ବ୍ରିଟିଶ ସରକାରଙ୍କ ଦ୍ୱାରା ପ୍ରତିବନ୍ଧିତ ହୋଇଥିଲା ପରବର୍ତ୍ତୀ ସମୟରେ ସ୍ୱାଧୀନତା ପରେ ସିପିଆଇ ଭାରତୀୟ ରାଜନୀତିରେ ସକ୍ରିୟ ଭୂମିକା ନିର୍ବାହ କରିଆସୁଛି ସେହିଭଳି ଉଣେଇଶହ ଚଉଷଠି ମସିହାରେ ଦଳ ବିଭାଜନ ପରେ ସିପିଆଇଏମ୍ ସୃଷ୍ଟି ହୋଇଥିଲା ପନ୍ଦର ନମ୍ବର ରହିଛି ଦଳ ବିଭାଜନ ରାଜନୀତି କ'ଣ ଉତ୍ତର ଭାରତୀୟ ରାଜନୀତିରେ ଜାତୀୟ ସ୍ତର ଦଳମାନଙ୍କର ବିଭାଜନ ପ୍ରକ୍ରିୟା ଏକ ଧାରାବାହିକ କାର୍ଯ୍ୟ ଅଟେ ଜାତୀୟ କଂଗ୍ରେସର ବିଭାଜନରୁ ରାଷ୍ଟ୍ରବାଦୀ କଂଗ୍ରେସ ଦଳ କଂଗ୍ରେସ କଂଗ୍ରେସ ଅର୍ସ କଂଗ୍ରେସ ସଂଗଠନ ଇତ୍ୟାଦି ସୃଷ୍ଟି ହୋଇଥିଲା ସେହିଭଳି ବାମପନ୍ଥୀ ଦଳର ବିଭାଜନ ଫଳରେ ସିପିଆଇ ଏବଂ ସିପିଆଇଏମ୍ ସୃଷ୍ଟି ହୋଇଥିଲା